Hello friends, welcome to my mini vlog. ଆଜି ଆମର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଅଛି ତ, ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ରେଡ଼ି ହେଇକି କଲେଜ ଯିବା ପାଇଁ। ଏତେ ଶୀତରେ ଏକ୍ଜାମ୍ ଦେବାକୁ ଯାଉଛୁ ଯେ ରୋଡ଼ ବି ଦେଖାଯାଉନି। ରୋଡ଼ରେ ତ ଲୋକ ବି କୋଉଠି ବୁଲୁଛନ୍ତି ବି ଦେଖାଯିବନି। ରୋଡ଼ ତ ଦେଖାଯାଉନି, ଛାଡ଼ ଲୋକ କଣ ଦେଖାଯିବ। ସେଇ ଶୀତ ମଧ୍ୟରେ ବି ଆମେ ବାହାରି ପଡ଼ିଥିଲୁ 2 ଜଣ ସାଙ୍ଗ କଲେଜ ଯିବା ପାଇଁ। ଏମିତି ଗୋଟେ ସାଙ୍ଗକୁ ଯଦି ଏକ୍ଜାମ୍ ଦେବାକୁ ନେଇକି ଯାଉଥିବ ତ, ଏକ୍ଜାମ୍ ଟେନସନ୍ ଯଦି ତମ ମୁଣ୍ଡ ଉପରେ ଥିବ, ଖାଇବା ଚକ୍କରରେ ତମ ଏକ୍ଜାମ୍ ବି ଭୁଲିଯିବ। ତାକୁ ଏତେ ଭୋକ ଯେ ଦହିବରା ଷ୍ଟଲ୍ ଦେଖୁ ଦେଖୁ କହିଲା, ଖାଇକି ଯିବା। ମଉସା ଆମର ସିଆଡ଼େ କୁଆଡ଼େ ଯାଇଥିଲେ, ଆମକୁ ଦେଖୁ ଦେଖୁ ଆସି ରେଡ଼ି କରିଦେଇଥିଲେ ଦହିବରା ପ୍ଲେଟ୍। ମଉସା ଆମର ଦହିବରା ଗୋଟେ ସିକ୍ରେଟ୍ ମସଲା ପକଉଛନ୍ତି, ପୁରା ଟେଷ୍ଟଟା ମାନେ ଅଲଗା ପ୍ରକାର। ଆମେ 2 ଜଣ ଆଗ ଖାଇଦେଇକି ବାହାରି ପଡ଼ିଲୁ ଆମ କଲେଜକୁ। କଲେଜ ଯିବା ବାଟରେ ଏଇ ବ୍ରିଜଟା ଦେଖିପାରୁଥିବେ, 2-3 ବର୍ଷ ଲାଗିଲାଣି ଏତିକି ତିଆରି ହେଇଛି। ଆହୁରି 2-3 ବର୍ଷ ଲାଗିପାରେ ଏଇ ବ୍ରିଜଟା ପାଇଁ। ମାନେ ଆମେ କଲେଜ ଯିବା ପାଇଁ ଏତେ ପ୍ରୋବ୍ଲେମ, ବର୍ଷା ଦିନେ ମାନେ କଲେଜ ତ ଟୋଟାଲ ବନ୍ଦ କହିବାକୁ ଗଲେ। ହଉ ଛାଡ଼, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ରହିଲା। ଅଳ୍ପ ବାଟ କ'ଣ, ଦେଖନ୍ତୁ, ଏଠି ପହଞ୍ଚି ଗଲୁଣି ଆମ ଲକ୍ଷ୍ୟସ୍ଥଳରେ। ଏଇଟା ହେଉଛି ଆମ କଲେଜର ଫ୍ରଣ୍ଟ ଗେଟ୍। ଗେଟ୍ ଭିତରେ ଆମେ ପହଞ୍ଚି ଆମେ ଯାଇଥିଲୁ ଏଠି ଗାଡ଼ି ପାର୍କିଂ ରଖିବାକୁ। ଦେଖିପାରୁଥିବେ, ସେଇଟା ଆମ କଲେଜ। ତ ରହିଲି, ଟାଟା, ମୁଁ ଯାଉଛି ଏକ୍ଜାମ ଦେବାକୁ। ଜୟ ଜଗନ୍ନାଥ।